ନମସ୍କାର, ଡ୍ରିମ୍ସ ରାଇଡର ନ୍ୟୁଜ୍କୁ ମୁଁ ସଞ୍ଜୟ ଦତ୍ତ ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଏକ ଗ୍ରାମ୍ୟ ସଡ଼କ ଯୋଜନାର ନଗ୍ନ ସ୍ଥିତି ଦେଖେଇବି। ଆମେ ଆଜି ଉପସ୍ଥିତ ଅଛୁ ସିକ୍ରିଡା ପଞ୍ଚାୟତର ମଙ୍ଗଳପୁର ଗ୍ରାମକୁ ସଂଯୋଗ କରୁଥିବା ଏଇ ରାସ୍ତା। ଦେଖନ୍ତୁ, ଏ ରାସ୍ତା ଦୀର୍ଘ କିଛି ଦିନ ପୂର୍ବେ ନିର୍ମାଣ ହୋଇଥିଲା ଏଇ ମଙ୍ଗଳପୁର ଗ୍ରାମର ଗ୍ରାମବାସୀମାନଙ୍କର ଗମନାଗମନର ସୁବିଧା ପାଇଁ। କିନ୍ତୁ ଯେଉଁ ଠିକାଦାର ଏବଂ ନେତାମାନେ ଏବଂ ଯନ୍ତ୍ରୀ ଏଇ କାର୍ଯ୍ୟକୁ କରିଥିଲେ, ସେ କାର୍ଯ୍ୟକୁ ଠିକ୍ ଭାବରେ ତର୍ଜମା କରି କରିନଥିଲେ। କାହିଁକି ନା ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ ଦେଖେଇବାକୁ କହିବି, ସେ ଦେଖାଇ ରାସ୍ତାଟି ଏମିତି ସିଧା ଯାଇଥିଲା, ଯାହା ବର୍ତ୍ତମାନ ଗୋଟେ ପୋଖରୀ ଭଳିଆ ଖାଲରେ ପରିଣତ ହେଇଯାଇଛି। ଏହାର କାରଣ, ଯେଉଁ ରାସ୍ତାଟି ଯେଉଁ ଜାଗାରେ ଯାଇଥିଲା, ସେ ଜାଗାଟା ଜଣେ ବ୍ୟକ୍ତିଗତ ଲୋକର ଜାଗା ଥିଲା। ତ ସେଇ ବ୍ୟକ୍ତିଗତ ପ୍ଲଟରେ ଯେହେତୁ ରାସ୍ତାଟା ନିର୍ମାଣ କରାଯାଇଥିଲା ଚଞ୍ଚକତା କରି, ସେ ବ୍ୟକ୍ତିଗତ ସେଇ ବ୍ୟକ୍ତି ଜଣକ ତା ନିଜ ଜମିରେ ସେ ଖାଲ କରିଦେଲା। ତେଣୁ ସେଇ ରାସ୍ତାଟା ବର୍ତ୍ତମାନ ଖରାପ ହେଇଗଲା ବା ରାସ୍ତାଟି ଭାଙ୍ଗିଗଲା। ତା ଫଳରେ ବର୍ତ୍ତମାନ କ'ଣ ହୋଇଛି, ସେଇ ରାସ୍ତା, ଯେଉଁ ରାସ୍ତାରେ ମଙ୍ଗଳପୁରବାସୀ ଯାଆନ୍ତି, ସେ ରାସ୍ତାକୁ ଏମିତି ଏକ ଅସ୍ଥାୟୀ ମାଧ୍ୟମ ଭାବରେ ଗ୍ରହଣ କରି ଏମିତି ଗ୍ରହଣ କରିଛନ୍ତି। ଯେତେବେଳେ ଅସୁସ୍ଥ ହୁଅନ୍ତି, ରୋଗରେ ପଡ଼ନ୍ତି, ଏକ ଆମ୍ବୁଲାନ୍ସ ମଧ୍ୟ ଏଇ ରାସ୍ତା ଦେଇ ଯାଇପାରେ ନାହିଁ। ମୁଁ କ୍ୟାମେରାମ୍ୟାନକୁ କହିବାକୁ ଚାହିଁବି, ସେ ଆଗକୁ ଯାଇକି ଟିକେ ଦେଖାଇବେ ଏଇ ରାସ୍ତାଟା କେତେ କଷ୍ଟସାଧ୍ୟ ରାସ୍ତା। ତାହାର ନଗ୍ନ ଚିତ୍ରଟା ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଇବାକୁ ମୁଁ କ୍ୟାମେରାମ୍ୟାନକୁ, ଗାଡ଼ି ହେଉ, ଏଇ ରାସ୍ତା ଦେଇ କ'ଣ ଯାଇପାରିବ? ଆପଣମାନେ ନିଜେ ଦେଖନ୍ତୁ, ଏଇ ରାସ୍ତା କେତେ ନିମ୍ନମାନର ଅବସ୍ଥାରେ ଅଛି। ଯେଉଁ ରାସ୍ତା ନିର୍ମାଣ ହୋଇଥିଲା, ସେଇ ରାସ୍ତା ବର୍ତ୍ତମାନ ଖରାପ ହୋଇଯାଇଛି ଏବଂ ଏଇ ରାସ୍ତାଟି ଯେଉଁ ଅଛି, ଏଇ ରାସ୍ତାରେ ଆମ୍ବୁଲାନ୍ସ ଠିକ୍ରେ ଯାଇପାରୁନାହିଁ, ଯାହାଫଳରେ ଏଇ ଅଞ୍ଚଳର ଗ୍ରାମବାସୀମାନେ ଯାତାୟାତ ପାଇଁ, ଗମନାଗମନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଞ୍ଚଳର ଏହି ଅସୁବିଧାକୁ ଆଖି ଆଗରେ ରଖି ପ୍ରଶାସନ ଏହାକୁ ଦୃଷ୍ଟି ଦେଇ ନିହାତି ଭାବରେ ଏହି ରାସ୍ତାକୁ ନିହାତି ଭାବରେ ତଦନ୍ତ କରି ଏହି ରାସ୍ତା କିପରି ଠିକ୍ରେ ହେଇପାରିବ, ନୂଆ ରାସ୍ତାଟି ହେଇପାରିବ, এই ଅଞ୍ଚଳବାସୀ এই ରାସ୍ତାରେ ଯାତାୟାତ କରିପାରିବେ, ନିହାତି ଭାବରେ ସରକାରଙ୍କ ନିକଟରେ ଏ ଅଞ୍ଚଳବାସୀ ଦାବି ରଖୁଛନ୍ତି। ନୟାଗଡ଼ରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟ, ଡ୍ରିମ୍ସ ରାଇଡର ନ୍ୟୁଜ୍। ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।